ନନ୍ଦିନୀ ଶତପଥୀ ତାଙ୍କୁ କିଏ ବା ନ ଜାଣେ। କେବଳ ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାକୁ ତାଙ୍କର ଅବଦାନ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। ମାତ୍ର ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମଧ୍ୟ ଢେଙ୍କାନାଳରେ ତାଙ୍କର ଗୋଟିଏ ହେଲେ ବି ପ୍ରତିମୂର୍ତ୍ତି ସ୍ଥାପନା ହୋଇପାରିଲା ନାହିଁ। ଢେଙ୍କାନାଳରେ ନନ୍ଦିନୀଙ୍କୁ ଅବହେଳା। ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଭୁଲିଗଲା ଜିଲ୍ଲା ପ୍ରଶାସନ। ନିର୍ମାଣ ହୋଇପାରିଲାନି ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ମହିଷୀ ମହିଳାଙ୍କ ଗୋଟିଏ ବି ପ୍ରତିମୂର୍ତ୍ତି। ନନ୍ଦିନୀ ଶତପଥୀ ତାଙ୍କୁ କିଏ ବା ନ ଜାଣେ। ଜଣେ ଭଲ ସାହିତ୍ୟିକ ଓ ଦକ୍ଷ ରାଜନୀତିକ। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଓଡ଼ିଶାରେ ଭୂ ସଂସ୍କାର ଆଇନରେ ପରିବର୍ତ୍ତନ ଆଣିବା ସହ ମହାଜନୀ ପ୍ରଥା, ଯୌତୁକ ପ୍ରଥା ଆଦିକୁ ଉଠାଇଥିଲେ। 1972-1974 ମସିହା ପ୍ରଥମେ କଟକରୁ ବିଧାନସଭା ନିର୍ବାଚିତ ହୋଇ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ ଢେଙ୍କାନାଳ ବିଧାନସଭା ଆସନରୁ ଛିଟି 1974-1977 ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିଲେ। 1974-1976 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। କେବଳ ଢେଙ୍କାନାଳରେ ନୁହେଁ, ଓଡ଼ିଶାରେ ଶିଳ୍ପ ବିପ୍ଳବ ଆଣିବାରେ ତାଙ୍କର ବେଶ ଅବଦାନ ଥିଲା। ଗୋବିନ୍ଦପୁର କଳିଙ୍ଗ ସ୍ପିନି ମଲ୍ ସେ ପ୍ରତିଷ୍ଠା କରାଇଥିଲେ। ଏହା ସହ ଢେଙ୍କାନାଳ କଲେଜର ଉନ୍ନତିକରଣ, ଷ୍ଟାଡିୟମ ନିର୍ମାଣରେ ତାଙ୍କ ଅବଦାନ ସବୁଦିନ ପାଇଁ ଚିରସ୍ମରଣୀୟ। କେବଳ ସେତିକି ନୁହେଁ, ରେଙ୍ଗାଲି ଦକ୍ଷିଣ କେନାଲ ଯୋଜନା ସହ ଅନେକ ଉନ୍ନତିମୂଳକ କାର୍ଯ୍ୟ ନନ୍ଦିନୀ କରିଥିଲେ। ନନ୍ଦିନୀ ଦେବୀ ଢେଙ୍କାନାଳ ପାଇଁ, ଢେଙ୍କାନାଳ ସେ ହେଉଛନ୍ତି ବୋହୁ ଏବଂ ଢେଙ୍କାନାଳର ପ୍ରତିନିଧିତ୍ୱ ମଧ୍ୟ କରୁଥିଲେ, ବିଧାୟକ ଥିଲା ସେ। ତାଙ୍କ ସମୟରେ ଢେଙ୍କାନାଳରେ ପ୍ରଥମ ଶିଳ୍ପ ବିପ୍ଳବ ଆରମ୍ଭ କରିଥିଲେ। କ୍ଷୁଦ୍ର ଶିଳ୍ପଠାରୁ ଆରମ୍ଭ କରି ଗୋବିନ୍ଦପୁର ସ୍ପିନିଂ ମିଲ୍ ପର୍ଯ୍ୟନ୍ତ ତାଙ୍କର ଅବଦାନ ହିଁ ରହିଛି। ଗୋବିନ୍ଦପୁର ସ୍ପିନିଂ ମିଲ୍ରେ ବହୁତ ଲୋକ କାମ କରିପାରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ଦ୍ୱାରା ଓମେନ୍ସ କଲେଜ ତାଙ୍କ ହୋଇଛି ଏବଂ ଢେଙ୍କାନାଳ ଷ୍ଟାଡିୟମ ପଡ଼ିଆକୁ ମଧ୍ୟ ସେ ମାତ୍ର 1 ଟଙ୍କାରେ ଦେଇଛନ୍ତି। ଷ୍ଟାଡିୟମ ନିର୍ମାଣରେ ମଧ୍ୟ ତାଙ୍କର ଭୂମିକା ରହିଛି। ଆଉ ଏଭଳି ଅନେକ କିଛି କାର୍ଯ୍ୟ ସେ କରିଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ କୌଣସି ସେଭଳି ଉଦ୍ୟମ କରାଯାଏ ନାହିଁ। ମାତ୍ର ଦୁଃଖର ବିଷୟ, ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଆଦି ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ମଧ୍ୟ ନନ୍ଦିନୀଙ୍କର ଗୋଟିଏ ହେଲେ ବି ପ୍ରତିମୂର୍ତ୍ତି ନିର୍ମାଣ ହୋଇପାରିଲା ନାହିଁ। କୌଣସିଥିରେ ତାଙ୍କ ନାମକୁ ନାମିତ କରାଯାଇପାରିଲା ନାହିଁ। ଏମିତି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ଜନ୍ମ ଜୟନ୍ତୀ ମଧ୍ୟ ପାଳନ କରାଯାଉ ନାହିଁ। ଢେଙ୍କାନାଳର ବିକାଶ କ୍ଷେତ୍ରରେ ନନ୍ଦିନୀ ଶତପଥୀଙ୍କର ଯେଉଁ ଭୂମିକା ରହିଛି, ତାକୁ ଆମେ ଯେତିକି ସମ୍ମାନ ଦେବା କଥା ଆଜି ପର୍ଯ୍ୟନ୍ତ ଦେଇପାରିନାହିଁ। ଯଦି ଦେଖିବା ଯେ ଢେଙ୍କାନାଳ ଓମେନ୍ସ କଲେଜ ପ୍ରତିଷ୍ଠା ହେଉ, ତା ସହିତ ଅନେକ କାର୍ଯ୍ୟକ୍ରମ ଯେମିତି ଗୋବିନ୍ଦପୁର ସୂତାକଳଠାରୁ ଆରମ୍ଭ କରି ଆପଣଙ୍କର ଝାରସୁଗୁଡ଼ା ପର୍ଯ୍ୟନ୍ତ ଯେତେ ସବୁ ହେଇଛି ଇଣ୍ଡଷ୍ଟ୍ରି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଅନେକ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିଲା, କିନ୍ତୁ ସେ ଢେଙ୍କାନାଳ ମାଟିର ହୋଇଥିଲେ ସୁଦ୍ଧା ତାଙ୍କ ଅବର୍ତ୍ତମାନରେ ତାଙ୍କୁ ଯେତିକି ସମ୍ମାନ ଦେବା କଥା ଆମେ ସେତିକି ଦେଇପାରିନାହିଁ। ଦେଖିବାକୁ ବାକି ରହିଲା କେବେ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ଏହା ଉପରେ ଦୃଷ୍ଟି ପଡ଼ୁଛି ଏବଂ ନନ୍ଦିନୀ ଶତପଥୀଙ୍କର ଗୋଟିଏ ପ୍ରତିମୂର୍ତ୍ତି ଢେଙ୍କାନାଳରେ ସ୍ଥାପନ ହେଉଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳ, ଅର୍ଗସ ନ୍ୟୁଜ।